ଆମେ ଉତ୍ସାହିତ ହେବା, ଯାହାକି ପ୍ରଭୁ ଆମମାନଙ୍କ ନିମନ୍ତେ ଯେଉଁ ବାକ୍ୟ ଦେଇଅଛନ୍ତି ଆଜି, ରୋମୀୟ 10 ପର୍ବ ତାର 13 ପଦ ଆମମାନେ ପଢ଼ିବା। କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ହାଲେଲୁୟା। କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଆମେ ପ୍ରଭୁଙ୍କର ନାମ ନେଇ ପ୍ରାର୍ଥନା କରିବାର ଅଛି ଆମମାନଙ୍କର ପରିତ୍ରାଣ ନିମନ୍ତେ, ଆମମାନଙ୍କର ସମସ୍ତ ପ୍ରକାର କୁକର୍ମରୁ ଦୂରେଇ ରହିବା ନିମନ୍ତେ। ଆମେ ଯଦି ପରିତ୍ରାଣ ପାଇବାକୁ ଇଚ୍ଛା କରୁଛୁ, ତାହେଲେ ଆମେ ପ୍ରଭୁଙ୍କର ନାମ ନେଇ ଆମେ ଯେତେବେଳେ ଆମେ ପ୍ରାର୍ଥନା କରିବା, ଆଉ ପ୍ରଭୁ ନିଶ୍ଚିତ ଭାବରେ ଆମକୁ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ, ତାଙ୍କର ସତ୍ୟତା ଜାଣିବା ନିମନ୍ତେ ସେ ଆମମାନଙ୍କୁ କ'ଣ କରିବେ? ସେ ଆମମାନଙ୍କୁ ଶକ୍ତି ଦେବେ। ତେବେ ଏଇ ଜଗତର ବିଭିନ୍ନ ପ୍ରକାର ଅଧର୍ମ ଠାରୁ, କୁକର୍ମ ଠାରୁ ଆମେ ଯଦି ଉଦ୍ଧାର ପ୍ରାପ୍ତ ହେଲେ ହିଁ, ଏ ସମସ୍ତ ବିଷୟରୁ ବାହାରି ହିଁ ଆଇଲେ ହିଁ ଆମେ କ'ଣ କରିପାରିବୁ? ଆମେ ପରିତ୍ରାଣ ପାଇପାରିବୁ। ଯଦି ସେ ସମସ୍ତ ବିଷୟରେ ଯଦି ଆମେ ରହିପାରିବୁ, ତାହେଲେ ଆମେ ପରିତ୍ରାଣ ପାଇପାରିବୁ ନାହିଁ। ସେଥିପାଇଁ ଏ ସମସ୍ତ ବିଷୟ ଛାଡ଼ବା ପାଇଁ ଆମେ କାହାଠାରେ ପ୍ରାର୍ଥନା କରିବାର ଅଛି? ପ୍ରଭୁଙ୍କ ନାମରେ ଆମେ ପ୍ରାର୍ଥନା କରିବାର ଅଛି। ପ୍ରଭୁ, ତୁମେ ହିଁ ଆମମାନଙ୍କୁ ପରିତ୍ରାଣ ଦେବ, ତୁମେ ହିଁ ଆମମାନଙ୍କୁ ଏ ଜଗତର ସିଷ୍ଟମ ଠାରୁ ଉଦ୍ଧାର କରିବ, ଆଉ ତୁମେ ହିଁ ଆମମାନଙ୍କୁ ଆତ୍ମିକ ଜୀବନ କାଟିବା ପାଇଁ ସାହାଯ୍ୟ କରିବ। ଯେତେବେଳେ ଆମମାନେ ହୃଦୟ ସହିତ ଆମେ ପ୍ରାର୍ଥନା କରିବା, ଆଉ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ସାହାଯ୍ୟ କରିବେ, ଆଉ ସେଇ ଶକ୍ତି ଆମମାନଙ୍କୁ ଦେବେ, ଆଉ ଆମମାନେ କ'ଣ କରିପାରିବୁ? ଆମେ ପରିତ୍ରାଣ ପ୍ରାପ୍ତ ହୋଇ ସଦାସର୍ବଦା ପ୍ରଭୁଙ୍କ ନିକଟକୁ ଆମେମାନେ ଆସିପାରିବୁ। ଆସନ୍ତୁ ଆମମାନେ ଆଉ ଗୋଟେ ବାକ୍ୟ ଦେଖିବା, ଯାହା ଲେଖା ଅଛି ଯୋଏଲ ପୁସ୍ତକ ଯୋଏଲ 2 ପର୍ବ ତାର 32 ପଦ ପଢ଼ନ୍ତୁ। ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। କାରଣ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ସିୟୋନ ପର୍ବତରେ ଓ ଯିରୂଶାଲମର ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ପୁଣି ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବେ, ସେମାନେ ଅବଶିଷ୍ଟାଂଶର ମଧ୍ୟରେ ରହିବେ। ହାଲେଲୁୟା। ଆମେ ସ୍ଥାନରେ ଦେଖିବାକୁ ପାଉଛୁ, ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। କାହା ନାମରେ? ସଦାପ୍ରଭୁଙ୍କର ନାମରେ ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନେ କ'ଣ କରନ୍ତି? ଉଦ୍ଧାର ପ୍ରାପ୍ତ ହୁଅନ୍ତି। କିନ୍ତୁ ଆମେ ଜଗତର କୌଣସି ଲୋକର ନାମ ନେଇ ପ୍ରାର୍ଥନା କଲେ ଆମେମାନେ ଉଦ୍ଧାର ପାଇବୁ ନାହିଁ କି ଆମେମାନେ ପରିତ୍ରାଣ ପ୍ରାପ୍ତ ହେବୁ ନାହିଁ। ଯଦି ଆମେ ପରିତ୍ରାଣ ପାଇବାର ଅଛି, ଯଦି ଆମେ ଆତ୍ମିକ ଜୀବନ କାଟବାର ଅଛି, ତାହେଲେ ପ୍ରଭୁଙ୍କର ନାମ ନେଇ ଆମେ କ'ଣ କରିବାକୁ ହେବ? ପ୍ରାର୍ଥନା କରିବାକୁ ହେବ। ତେବେ ଆମେ ଏଠାରେ ଦେଖିବାକୁ ପାଉଛୁ, ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। କାରଣ ସଦାପ୍ରଭୁଙ୍କର ବାକ୍ୟ ପ୍ରମାଣେ ସିହୋନ ପର୍ବତରେ ଓ ଯିରୂଶାଲମରେ ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ଯିରୂଶାଲମରେ କେଉଁମାନେ ରହିବେ? ଯେଉଁମାନେ ରକ୍ଷାପ୍ରାପ୍ତ ହୋଇଥିବା ଲୋକମାନେ, ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଯେଉଁମାନେ ସମସ୍ତ ପ୍ରକାର ଅଧର୍ମକୁ ଛାଡ଼ିକିନା ଯୀଶୁଙ୍କ ସହିତ ଅଛନ୍ତି, ସେମାନେ ହିଁ ଆଗାମୀ ଦିନରେ କୋଉଠି ରହିବେ? ଯିରୂଶାଲମରେ ସେମାନେ ରହିବେ। ତେବେ ଯଦି ଆମେ ଯିରୂଶାଲମରେ ରହିବା, ଯଦି ଆମେ ଯୀଶୁ ବନାଇଥିବା ଗୃହରେ ଆମେ ଯଦି ରହିବାକୁ ଇଚ୍ଛା କରୁଛୁ, ତାହେଲେ ଆମେ କ'ଣ କରିବାକୁ ହେବ? ଆମେମାନେ ପରିତ୍ରାଣ ପ୍ରାପ୍ତ ହେବାକୁ ହେବ। ଆମମାନଙ୍କର ଜୀବନରେ ଥିବା ସମସ୍ତ ବିଷୟକୁ ଆମେ କ'ଣ କରିବାକୁ ହେବ? ପରିତ୍ୟାଗ କରିବାକୁ ହେବ। ଏ ଜଗତର ସମସ୍ତ ସିଷ୍ଟମ ଠାରୁ ଆମେ ଅଲଗା ରହିବାକୁ ହେବ। ଯଦି ଆମେ ଜଗତର ସିଷ୍ଟମ ଠାରୁ ଅଲଗା ରହିବୁ, ତାହେଲେ ଆମେ ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ ଆମେ କ'ଣ କରିବୁ? ଆମେ ଆଗକୁ ବଢ଼ିପାରିବୁ। ଯଦି ଆମେ ଜଗତର ସିଷ୍ଟମ ଠାରୁ, ଜଗତର ନିୟମ ଠାରେ ଯଦି ଆମେ ରହିବୁ, ତାହେଲେ ପ୍ରଭୁଙ୍କ ସହିତ ଆମେ ବଢ଼ିପାରିବୁ ନାହିଁ। ବଢ଼ି ହେବ କି? ବଢ଼ି ହେବ ନାହିଁ। ସେଥିପାଇଁ ଏ ସମସ୍ତ ବିଷୟ ଯଦି ଆମମାନଙ୍କର ମନରୁ ଯଦି ବାହାର କରିବା, ତାହେଲେ ଆମମାନଙ୍କର ଇଚ୍ଛା ହେବ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ପାଇଁ, ଆମର ସମସ୍ତ ବିଷୟ ଜଣାଇବା ପାଇଁ ଆମେ ଇଚ୍ଛା କରିପାରିବୁ। ଯଦି ଆମେ ଏ ଜଗତ ଠାରେ ହିଁ, ଜଗତର ବିଷୟ ଠାରେ ଯଦି ଆମେ ମାତି ରହିବୁ, ତାହେଲେ କେବେ ମଧ୍ୟ ଆମର ଜୀବନ ଉଦ୍ଧାର ନିମନ୍ତେ ଆମେ ପ୍ରଭୁଙ୍କ ଠାରେ କେବେ ମଧ୍ୟ ପ୍ରାର୍ଥନା କରିବାକୁ ଆମେ ସୁଯୋଗ ପାଇପାରିବୁ ନାହିଁ। ସେଥିପାଇଁ ଯଦି ଆମେ ପରିତ୍ରାଣ ପାଇବାକୁ ଯଦି ଆମେ ଇଚ୍ଛା କରୁଛୁ, ତାହେଲେ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାର ଅଛି। ଆଉ ଯେଉଁମାନେ ମଧ୍ୟ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ସହିତ ଚାଲୁଛନ୍ତି, ସେମାନେ କୋଉଠି ଥିବେ? ଯିରୂଶାଲମରେ ସେମାନେ ରହିବେ। ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ପୁଣି ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବେ, କାହାକୁ? ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବେ ବା ଡାକିବେ, ସେମାନେ ଅବଶିଷ୍ଟାଂଶ ମଧ୍ୟରେ ରହିବେ। ଆଉ ଯେଉଁମାନେ ପରିତ୍ରାଣ ପାଇ ଯିରୂଶାଲମରେ ଅଛନ୍ତି, ସେମାନଙ୍କର ସହିତ ଯେଉଁ ଆହ୍ୱାନକାରୀମାନେ କ'ଣ ହେବେ? ସମସ୍ତେ ଏକାଠି ମିଶିକିନା ସେ ସ୍ଥାନରେ ରହିବେ। ତେବେ ପ୍ରିୟମାନେ, ଆସନ୍ତୁ, ଆମେ ଏକ ଆତ୍ମିକ ଜୀବନ କାଟିବା ପାଇଁ, ଆମେ ପରିତ୍ରାଣ ପ୍ରାପ୍ତ ହେବା ପାଇଁ ଆମେ କାହାଠାରେ ପ୍ରାର୍ଥନା କରିବା? ପରମେଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରିବା। ସେ ହିଁ ଆମମାନଙ୍କର ପରିତ୍ରାଣ ଦାତା, ସେ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା। ତାଙ୍କୁ ଯଦି ଆମେ ଛାଡ଼ିଦେଲେ, ଏ ଜଗତରେ କେହି ମଧ୍ୟ ଆମମାନଙ୍କୁ ପରିତ୍ରାଣ ଦେଇପାରିବେ ନାହିଁ କି କେ ମଧ୍ୟ ଆମର କୁକର୍ମ ଠାରୁ ଆମମାନଙ୍କୁ ଉଦ୍ଧାର କରିବେନି। ଆମେ ପୀଡ଼ିତ ଥିବା ସମୟରେ, ଆମେ ବିଭିନ୍ନ ପ୍ରକାର ସମସ୍ୟା ସମୟରେ ଯଦି ଆମେ ପ୍ରାର୍ଥନା କରୁଛୁ, ସେ ଆମମାନଙ୍କର ପ୍ରାର୍ଥନା ଶୁଣିକିନା ଆମମାନଙ୍କୁ ସେ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ସେ ହିଁ ଆମମାନଙ୍କର ଏକ ବିକଳ୍ପ ଅଟନ୍ତି, ଯେ କି ଆମମାନଙ୍କର ପ୍ରତ୍ୟେକ ବିଷୟକୁ ସେ କ'ଣ କରନ୍ତି? ବୁଝନ୍ତି। ସେଥିପାଇଁ ଯଦି ଆମେ ପ୍ରାର୍ଥନା କରିବା ସମୟରେ ଯଦି ଆମମାନଙ୍କୁ ଶକ୍ତି ମିଳୁନାହିଁ, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଅଧିକ ପ୍ରାର୍ଥନା କରିବାକୁ ଚାହୁଁଛି, ମୋତେ ତୁମେ ସାହାଯ୍ୟ କର। ସେ ସାହାଯ୍ୟକାରୀ ଅଟନ୍ତି। ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ସେ ନିଶ୍ଚିତ ଭାବରେ ଆମକୁ କ'ଣ କରିବେ? ସାହାଯ୍ୟ କରିବେ। ଆସନ୍ତୁ, ଆମେ ଆଉ ଗୋଟେ ବାକ୍ୟ ଦେଖିବା। ରୋମୀୟ ପୁସ୍ତକ 10 ପର୍ବ ତାର 9-10 ଆମେ ପଢ଼ିବା। ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ହାଲେଲୁୟା। ଆମେ ସ୍ଥାନରେ ଦେଖିବାକୁ ପାଉଛୁ, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରିବ, ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପାଇବ। ଆମେ କ'ଣ କରିବାର ଅଛି? ବିଶ୍ୱାସ କରିବାର ଅଛି ଯେ ଯୀଶୁ କ'ଣ କରିଛନ୍ତି, ଯେ ମୃତ୍ୟୁବରଣ କରି ସେ ଉଠିଛନ୍ତି ଆଉ ସେ ହିଁ ଆମମାନଙ୍କୁ କ'ଣ କରିବେ? ପରିତ୍ରାଣ କରିବେ। ଏଇଟା ଆମେ କ'ଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ସେ ବିଷୟ ସ୍ଥାନ ଲେଖାଯାଏ, ଯେଣୁ ତୁମେ ଯଦି ମୁଖରେ କ'ଣ ଯୀଶୁଙ୍କୁ ପ୍ରଭୁ ବୋଲି ଆମେ ବିଶ୍ୱାସ କରିବାର ଅଛି। କୋଉଠି? ମୁଖରେ, ନିଜର ମୁଖରେ ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ଆମେ ବିଶ୍ୱାସ କରିବାର ଅଛି। ବିଶ୍ୱାସ କରିବ ଆଉ ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ କ'ଣ କରାଯାଏ? ଆମେ ହୃଦୟର ସହିତ ଆମେ ବିଶ୍ୱାସ କରିବାର ଅଛି ଯେ କି ଯୀଶୁ ଖ୍ରୀଷ୍ଟଙ୍କୁ କିଏ ଉଠାଇଛନ୍ତି? ଈଶ୍ୱର ତାଙ୍କୁ ଉଠାଇଛନ୍ତି। ସେଟା ଆମେ କ'ଣ କରାଛି? ହୃଦୟର ସହିତ ଆମେ ବିଶ୍ୱାସ କରିବାର ଅଛି, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଏ ଦୁଇଟା ବିଷୟ ଯଦି ଆମେ କରୁଛୁ, ତାହେଲେ ଆମେ କ'ଣ ହେବ? ଆମେ ପରିତ୍ରାଣ ପ୍ରାପ୍ତ ହେବୁ। ଆଉ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ମଧ୍ୟ ପରମେଶ୍ୱର ଆମକୁ କ'ଣ କରିବେ? ଶକ୍ତି ଦେବେ। କାହିଁକି ଯେ ଆମମାନଙ୍କୁ ପରିତ୍ରାଣ ଦେବେ, ତାଙ୍କଠାରେ ଆମେ କ'ଣ କରୁଛୁ? ଆମେ ବିଶ୍ୱାସ କରୁଛୁ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ, ଯଦି ଆମେ ଧାର୍ମିକତା ଜୀବନ କାଟିବା ପାଇଁ ଇଚ୍ଛା କରୁଛୁ ନିମନ୍ତେ, ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଆମେ ମୁଖରେ ମଧ୍ୟ କ'ଣ କରାଛି? ଆମେ ସ୍ୱୀକାର କରିବାର ଅଛି। କ'ଣ କରିବା ପାଇଁ? ପରିତ୍ରାଣ ପ୍ରାପ୍ତ ହେବା ପାଇଁ। ହାଲେଲୁୟା। এই ତିନୋଟି ବିଷୟ ଯଦି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ପରିତ୍ରାଣ ପାଇବା ନିମନ୍ତେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ସାହାଯ୍ୟ କରିବେ। ଯଦି ପରିତ୍ରାଣ ଆମେ ପାଇଛୁ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଆଉ ପ୍ରଭୁଙ୍କର ସହଭାଗିତାକୁ ଯିବା ପାଇଁ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ସାହାଯ୍ୟ କରିବେ। ବିନା ପରିତ୍ରାଣରେ ଆମେ ପ୍ରଭୁଙ୍କ ସହିତ କେବେ ମଧ୍ୟ ବଢ଼ି ପାରିବା ନାହିଁ। ବଢ଼ି ହେବ କି? ବଢ଼ି ହେବ ନାହିଁ। ବିନା ପରିତ୍ରାଣରେ, ବିନା ବିଶ୍ୱାସରେ କେବେ ମଧ୍ୟ ଆମେ ଯୀଶୁଙ୍କ ସହିତ ଚାଲିପାରିବା ନାହିଁ। ସେଥିପାଇଁ ଯୀଶୁଙ୍କ ସହିତ ଯଦି ଆମେ ଚାଲିବାକୁ ଇଚ୍ଛା କରୁଛୁ, ଯଦି ଆମେ ପରିତ୍ରାଣ ପାଇବାକୁ ଇଚ୍ଛା କରୁଛୁ, ତାହେଲେ ଆମେ କ'ଣ କରିବାର ଅଛି? ତାଙ୍କ ନାମ ନେଇ ଆମେ ପ୍ରାର୍ଥନା କରିବାର ଅଛି। ଯିଶାଇୟ ପୁସ୍ତକ ଆମେ ଖୋଲିବା। 62 ତାର 11 ପଦ ଆମେ ପଢ଼ିବା। ଦେଖ, ସଦାପ୍ରଭୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏହା ଘୋଷଣା କରିଅଛନ୍ତି, ତୁମ୍ଭେମାନେ ସିୟୋନର କନ୍ୟାକୁ କୁହ, ଦେଖ, ତୁମ୍ଭର ପରିତ୍ରାଣ ଆସୁଅଛି, ଦେଖ, ତାହାଙ୍କ ପୁରସ୍କାର ତାହାଙ୍କ ସଙ୍ଗରେ ଅଛି ଓ ତାହାଙ୍କ ପ୍ରତିଦାନ ତାହାଙ୍କ ସମ୍ମୁଖରେ ଅଛି। ହାଲେଲୁୟା। ଆମେ ସ୍ଥାନ ଦେଖିବାକୁ ପାଉଛୁ, ଦେଖ, ସଦାପ୍ରଭୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏହା ଘୋଷଣା କରିଅଛନ୍ତି। କିଏ? ପରମେଶ୍ୱର ସମସ୍ତ ଏ ଜଗତର ସମସ୍ତ ଆଡ଼େ କ'ଣ କରିଛନ୍ତି? ତାଙ୍କର ସୁସମାଚାର ସେ ଘୋଷଣା କରିଅଛନ୍ତି। ଦେଖ, ସଦାପ୍ରଭୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏହା ଘୋଷଣା କରିଅଛନ୍ତି, ତୁମେମାନେ ସିହୋନର କନ୍ୟାକୁ କୁହ, ଦେଖ, ତୁମର ପରିତ୍ରାଣ ଆସୁଅଛି। ଆଉ ସେ ପରିତ୍ରାଣ ହେଉଛନ୍ତି ଆମମାନଙ୍କର ଯୀଶୁ ଖ୍ରୀଷ୍ଟ। ଦେଖ, ତାହାଙ୍କର ପୁରସ୍କାର ତାହାଙ୍କ ହସ୍ତରେ ଅଛି। ଆମମାନଙ୍କୁ ଯେଉଁ ପୁରସ୍କାର ଦେବେ, ସେଇ ପୁରସ୍କାର କାହା ହସ୍ତରେ ଅଛି? ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ଅଛି। ଆଉ ସେଇ ପୁରସ୍କାର ନେଇ ଆମମାନଙ୍କ ନିକଟକୁ କିଏ ଆସୁଅଛନ୍ତି? ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସୁଅଛନ୍ତି ଓ ତାହାଙ୍କର ପ୍ରତିଦାନ ତାହାଙ୍କ ସମ୍ମୁଖରେ ଅଛି। ଆଉ ସେ ଆମମାନଙ୍କୁ ଯେଉଁ ଅନୁଗ୍ରହରେ ଆମମାନଙ୍କୁ ଯେଉଁ ବିଷୟ ଦାନ କରିବେ, ଯେଉଁ ପରିତ୍ରାଣ ଆମମାନଙ୍କୁ ଦାନ କରିବେ, ସେ ସମସ୍ତ ବିଷୟ କାହାଠାରେ ଅଛି? ଯୀଶୁଙ୍କ ଠାରେ ଅଛି। ଆଉ ସେଇ ସମସ୍ତ କନ୍ୟା ହଉଛୁ ଆମେମାନେ। ଆଉ ଆମେମାନେ କ'ଣ କରାଛି? ଆମେ ଉତ୍ସାହ ସହିତ ଆମେ କ'ଣ କରାଛି? ପରିତ୍ରାଣ ଦାତାଙ୍କୁ ଆମେ ଗ୍ରହଣ କରାଛି। ଆଉ ତାଙ୍କ ନାମରେ ଆମେ ପ୍ରାର୍ଥନା କଲେ ସେ ଆମମାନଙ୍କୁ କ'ଣ କରିବେ ଯେ ସେ ଆମମାନଙ୍କ ପରିତ୍ରାଣ ପ୍ରାପ୍ତ ହୋଇ ତାଙ୍କ ସହିତ ଚାଲିବା ପାଇଁ, ତାଙ୍କର ବିଷୟକୁ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସେ କ'ଣ କରିବେ? ସାହାଯ୍ୟ କରିବେ। ସେଇ ବାକ୍ୟ ଆମେ ଏ ସ୍ଥାନ ଦେଖୁ, ଯାହାକି ଲେଖା ଅଛି, ଦେଖ, ସଦାପ୍ରଭୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏହା ଘୋଷଣା କରିଅଛନ୍ତି, ତୁମେମାନେ ସିହୋନର କନ୍ୟାକୁ କୁହ, ଦେଖ, ତୁମର ପରିତ୍ରାଣ ଆସୁଅଛି। ଯଦି ଆମେ ଜାଗତିକ ବିଷୟକୁ ଯଦି ଆମେ ଦେଖିବା, ତାହେଲେ ଯଦି ଗୋଟେ କନ୍ୟା ବର କନ୍ୟା ଘରକୁ ଯଦି ବର ଯିବ, ଆଉ ସେଦିନ କନ୍ୟା ଦୁଃଖରେ ଥିବ ନା ଖୁସିରେ ଥିବ? ଖୁସିରେ ଥିବ। ତେବେ ଆମମାନଙ୍କ ନିକଟକୁ ମଧ୍ୟ ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ଆମମାନଙ୍କର ଜୀବନକୁ ଉଦ୍ଧାର କରିବା ନିମନ୍ତେ, ଆମମାନଙ୍କୁ ଠିକ ରାସ୍ତାକୁ ଚଲାଇବା ନିମନ୍ତେ ଆମ ନିକଟକୁ କିଏ ଆସୁଛନ୍ତି? ଆମମାନଙ୍କ ନିକଟକୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ବା ସେଇ ବର ଆମମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଆସୁଛନ୍ତି। ସେଥିପାଇଁ ଆମେ ଖୁସି ହେଇ ଆମେ କ'ଣ କରିବାର ଅଛି? ଆମେ ଜଗିଥିବାର ଅଛି, ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ମୁଁ ପରିତ୍ରାଣ ପ୍ରାପ୍ତ ହେବି ଆଉ ମୁଁ ତୁମରି ସେବାରେ ରହିବି, ତୁମରି କାର୍ଯ୍ୟ କରିବି, ମୁଁ ଠିକ ବାଟରେ ଚାଲିବି, ମୋର ଜୀବନର ସମସ୍ତ ପ୍ରକାର କୁକର୍ମକୁ ମୁଁ କ'ଣ କରିବି? ପରିତ୍ୟାଗ କରିବି ଏବଂ ତୁମଠାରେ ଚାଲିବି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ସେ ଆମମାନଙ୍କୁ ନିଶ୍ଚିତ ଭାବରେ କ'ଣ କରିବେ? ଏ ସମସ୍ତ ବିଷୟ ଦେଇ ଆମମାନଙ୍କୁ ସେ ସାହାଯ୍ୟ କରିବେ। ଆମେ ରୋମୀୟ ପୁସ୍ତକ ଆସିବା। 8 ପର୍ବ ଆମେ କାଢ଼ିବା। 8ର 24 ପଦ ପଢ଼ନ୍ତୁ। କାରଣ ଭରସାରେ ଆମ୍ଭେମାନେ ପରିତ୍ରାଣ ପାଇଅଛୁ, କିନ୍ତୁ ଦୃଷ୍ଟିଗୋଚର ଯେଉଁ ଭରସା, ତାହା ଭରସା ନୁହେଁ। ଯେଣୁ ଯାହା ଜଣେ ଦେଖୁଅଛି, ସେଥି ନିମନ୍ତେ ସେ କାହିଁକି ଆଉ ଭରସା କରିବ? ହାଲେଲୁୟା। ଆମେ କ'ଣ କରି ପରିତ୍ରାଣ ପାଇଛୁ? ଆମେ ଭରସା କରିକିନା। ଆମେ ପରମେଶ୍ୱରଙ୍କୁ ଦେଖୁଛୁ କି? ଦେଖୁନୁ, କିନ୍ତୁ ଆମେ ତାଙ୍କୁ ଭରସା କରିବା ହେତୁ ସେ ଆମମାନଙ୍କୁ କ'ଣ କରିଛନ୍ତି? ସେ ପରିତ୍ରାଣ ସେ ଆମମାନଙ୍କୁ ଦେଇଅଛନ୍ତି। ଆମେ ସେଇ ବିଷୟଟା ସ୍ଥାନରେ ଦେଖୁଛୁ। କାରଣ ଭରସାରେ ଆମେ ମାନେ ପରିତ୍ରାଣ ପାଇଅଛୁ, କିନ୍ତୁ ଦୃଷ୍ଟିଗୋଚର ଯେଉଁ ଭରସା, ତାହା ଭରସା ନୁହେଁ। ଯେଣୁ ଯାହା ଜଣେ ଦେଖୁଅଛି, ସେଥି ନିମନ୍ତେ ସେ କାହିଁକି ଆଉ ଭରସା କରିବ? ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଆମେ କ'ଣ କରୁଛୁ? ଆମେ ନ ଦେଖି ଭରସା କରୁଛୁ, ନ ଦେଖି ଆମେ ବିଶ୍ୱାସ କରୁଛୁ। ସେଥିପାଇଁ ଆମେ ମାନେ କ'ଣ ହେଇଛୁ? ଆମେ ମାନେ ପରିତ୍ରାଣ ପ୍ରାପ୍ତ ହେଇଛୁ। ଆମେ ତାଙ୍କୁ ନ ଦେଖି ମଧ୍ୟ ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ବୋଲି ଆମେ ବିଶ୍ୱାସ କରୁଛୁ। ସେଥିପାଇଁ ଆମେ ମାନେ କ'ଣ ହେଇଛୁ? ଆମେ ମାନେ ପରିତ୍ରାଣ ପ୍ରାପ୍ତ ହେଇଛୁ। ଆଉ ଏ ସମସ୍ତ ବିଷୟ ହେବା ନିମନ୍ତେ ସେ ଆମମାନଙ୍କୁ କ'ଣ କରିଛନ୍ତି? ସେ ସାହାଯ୍ୟ କରିଛନ୍ତି। 9ର 27 ଆମେ ପଢ଼ିବା। ରୋମୀୟ 9ର 27। ପୁଣି ଯିଶାଇୟ ଇସ୍ରାଏଲର ସମ୍ବନ୍ଧରେ ଉଚ୍ଚସ୍ୱରରେ କହନ୍ତି, ଇସ୍ରାଏଲର ସନ୍ତାନମାନଙ୍କ ସଂଖ୍ୟା ସମୁଦ୍ରର ବାଲି ପରି ହେଲେ ସୁଦ୍ଧା କେବଳ ଅବଶିଷ୍ଟାଂଶ ପରିତ୍ରାଣ ପ୍ରାପ୍ତ ହେବେ। ହାଲେଲୁୟା। ଆମେ ଇସ୍ରାଏଲରେ ଦେଶରେ ଅନେକ ଅଛୁ, ସମୁଦ୍ରର ବାଲି ସଦୃଶ ଆମେ ଅନେକ ମନୁଷ୍ୟ ଅଛୁ, କିନ୍ତୁ ସମସ୍ତେ ପରିତ୍ରାଣ ପାଇଛନ୍ତି କି? ନାଇଁ। ଅଳ୍ପ ମାତ୍ର ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନେ ହିଁ କ'ଣ କରୁଛନ୍ତି? ଯେଉଁମାନେ ତାଙ୍କ ନାମ ନେଇ ପ୍ରାର୍ଥନା କରିଛନ୍ତି, ସେମାନେ ହିଁ କ'ଣ ହୋଇଛନ୍ତି? ସେମାନେ ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି, ଯାହାକି ଆମେ ସ୍ଥାନରେ ଦେଖିବାକୁ ପାଉଛୁ। ପୁଣି ଯିଶାଇୟ ଇସ୍ରାଏଲ ସମ୍ବନ୍ଧରେ ଉଚ୍ଚ ସ୍ତରରେ କହନ୍ତି, ଇସ୍ରାଏଲର ସନ୍ତାନମାନଙ୍କର ସଂଖ୍ୟା ସମୁଦ୍ରର ବାଲି ପରି ହେଲେ ସୁଦ୍ଧା କେବଳ ଅବଶିଷ୍ଟାଂଶ ପରିତ୍ରାଣ ପ୍ରାପ୍ତ ହେବେ। ସମସ୍ତେ ପରିତ୍ରାଣ ପ୍ରାପ୍ତ ହେଇପାରିବେ ନାହିଁ। ଅଳ୍ପ ଲୋକ ଯେଉଁମାନେ ବିଶ୍ୱାସ କରିବେ, ସେମାନେ ହିଁ କ'ଣ କରିବେ ଯେ ପରିତ୍ରାଣ ପ୍ରାପ୍ତ ହୋଇ ଆଉ ପରମେଶ୍ୱରଙ୍କ ନିକଟକୁ ସେମାନେ ଆସିବେ। ତେବେ ଆମେ ପରିତ୍ରାଣ ପାଇବାର ଅଛି। ଆମେ ମାନେ ଅଧିକ ଗହଳି ଥିଲେ ମଧ୍ୟ ଆମେ କ'ଣ କରିବାର ଅଛି? ସେ ଗହଳି ଜାଗାରେ ଆମେ ମାନେ ଭୁଲି ନ ଯାଇ ଆମେ ପ୍ରଭୁଙ୍କ ନାମ ନେଇ ଆମେ ପ୍ରାର୍ଥନା କରିବାର ଅଛି, ଯାହାକି ଆମମାନଙ୍କର ଜୀବନ ଉଦ୍ଧାର ପାଇଁ, ଆମମାନଙ୍କର ପରିତ୍ରାଣ ପ୍ରାପ୍ତ ନିମନ୍ତେ ଆମେ ପ୍ରାର୍ଥନା କରିବାର ଅଛି। ସେ କଥା ଏ ସ୍ଥାନରେ ଯିଶାଇୟ ଭବିଷ୍ୟତ ବକ୍ତା ଉଚ୍ଚସ୍ୱର କରି ସେ ଘୋଷଣା କରି କହୁଛନ୍ତି। ପୁଣି ଯିଶାଇୟ ଇସ୍ରାଏଲ ସମ୍ବନ୍ଧରେ ଉଚ୍ଚସ୍ୱରରେ କହିଲେ, ଉଚ୍ଚସ୍ୱରରେ କହନ୍ତି, ଇସ୍ରାଏଲର ସନ୍ତାନ ମାନଙ୍କ ସଂଖ୍ୟା ସମୁଦ୍ର ବାଲି ପରି ହେଲେ ସୁଦ୍ଧା କେବଳ ଅବଶିଷ୍ଟାଂଶ ସେମାନେ କ'ଣ ହେବେ? ପରିତ୍ରାଣ ପ୍ରାପ୍ତ ହେବେ। ଆମେ ଅନେକ, ଆମ ଭାରତ ଦେଶରେ ଆମେ ଅନେକ ଜନସଂଖ୍ୟା ଅଛୁ, କିନ୍ତୁ ଅଳ୍ପ ଲୋକ କ'ଣ କରିଛନ୍ତି? ପ୍ରଭୁଙ୍କୁ ଜାଣିଛନ୍ତି। ଆମେ କେତେ ପରସେଣ୍ଟ ଅଛୁ? ବେଶୀ ହେଲେ 2% କି 3% ଆମେ ଖ୍ରୀଷ୍ଟିଆନ ମାନେ ଅଛୁ। କିନ୍ତୁ ଆମ ଭାରତ ଦେଶରେ ଅନେକ ପ୍ରକାର ଧର୍ମର ଲୋକ ଅଛନ୍ତି। ସେଥିପାଇଁ ଅଳ୍ପ ଲୋକ ଯେଉଁମାନେ ବିଶ୍ୱାସ କରିବେ ଆଉ ଯେଉଁମାନେ ତାଙ୍କ ନାମ ନେଇ ପ୍ରାର୍ଥନା କରିବେ, ତାଙ୍କର ସତ୍ୟତାକୁ ଜାଣିବା ପାଇଁ, ସେମାନେ ହିଁ କ'ଣ ହେବେ? ପରିତ୍ରାଣ ପ୍ରାପ୍ତ ହେବେ। ରୋମୀୟ 8, ରୋମୀୟ 8:35 ଦେଖନ୍ତୁ। ଖ୍ରୀଷ୍ଟଙ୍କ ପ୍ରେମରୁ କି ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ? ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହିତ ଖାଲି ହେଉଅଛୁ। 35 ଆଉ କଣ? ଧନ୍ୟବାଦ। ଏ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ଆଉ ପ୍ରଭୁଙ୍କ ସହିତ ଚାଲୁଥିବା ବ୍ୟକ୍ତି ଯେତେବେଳେ ସେ ସମସ୍ୟାରେ ପଡ଼ିଯାଏ ଆଉ ସେ ସହଭାଗିତା ଆସିବା ପାଇଁ ସେ ମନା କରେ କି? କରିପାରିବ କି ନାହିଁ। କାହିଁକି? ସେ ତାଙ୍କୁ ପ୍ରେମ କରୁଛି, ତାଙ୍କୁ ସେ ବିଶ୍ୱାସ କରିଛି ଆଉ ସେ ତାଙ୍କ ସହିତ ଚାଲିବା ପାଇଁ ସେ ପ୍ରାର୍ଥନା କରିଛି ଆଉ ସେ ପରିତ୍ରାଣ ପାଇଛି। ଆମେ ଏ ସ୍ଥାନରେ ଦେଖିବାକୁ ପାଉଛୁ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? ତାଙ୍କ ପ୍ରେମ ଠାରୁ କୌଣସି ଲୋକ ମଧ୍ୟ ଆମକୁ କ'ଣ କରିପାରିବେ ନାହିଁ, ଅଲଗା କରିପାରିବେ ନାହିଁ। କାହିଁକି? ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ, ଆମେ ଖ୍ରୀଷ୍ଟଙ୍କୁ ଆମେ କ'ଣ କରୁଛୁ? ଆମେ ବିଶ୍ୱାସ କରୁଛୁ। ଆମେ ଏଇ ଦିନ ମାନଙ୍କରେ ଦେଖୁଛୁ, ବିଭିନ୍ନ ସ୍ଥାନରେ ଲୋକମାନେ କ'ଣ କରୁଛନ୍ତି? ମିଛ କଥା କହି ଆମର ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି ବିଭିନ୍ନ ପ୍ରକାର ବିଷୟକୁ ସେମାନେ କ୍ଷତି କରୁଛନ୍ତି। ଆଉ କଲା ପରେ ମଧ୍ୟ ଆମର ଲୋକ ପ୍ରାର୍ଥନା କରିବାଟା ଛାଡ଼ିଛନ୍ତି କି ନାହିଁ, କି ଚର୍ଚ୍ଚ ଯିବାଟା ମଧ୍ୟ ସେମାନେ ଛାଡ଼ି ନାହାନ୍ତି। କାହିଁକି? ସେମାନେ ପ୍ରଭୁଙ୍କୁ କ'ଣ କରୁଛନ୍ତି? ପ୍ରେମ କରୁଛନ୍ତି। ସେମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି ଆଉ ସେମାନେ ପରିତ୍ରାଣ ପ୍ରାପ୍ତ ହେଇଛନ୍ତି। ସେଥିପାଇଁ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ସେମାନେ ପ୍ରଭୁଙ୍କ ଠାରୁ ଅଲଗା ହେବେ ନାହିଁ। ହେବେ କି? ହେବେ ନାହିଁ। ସେଥିପାଇଁ ଆମେ ଏ ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ଖ୍ରୀଷ୍ଟଙ୍କୁ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ, ଏ ସମସ୍ତ ବିଷୟ ପ୍ରଭୁଙ୍କ ଠାରୁ ଆମକୁ ଅଲଗା କରିବ ନାହିଁ। କାହିଁକି ଅଲଗା କରିବ ନାହିଁ? ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ଆମେ ତାଙ୍କୁ ବିଶ୍ୱାସ କରୁଛୁ ଆଉ ଆମେ କ'ଣ କରୁଛୁ? ଆମେ ତାଙ୍କ ସହିତ ଅଛୁ। ସେଥିପାଇଁ ଏଇ ସମସ୍ତ ବିଷୟ ଆମମାନଙ୍କୁ କ'ଣ କରିପାରିବ ନାହିଁ? ତାଙ୍କ ଠାରୁ ଆମମାନଙ୍କୁ ଅଲଗା କରିପାରିବ ନାହିଁ। ହାଲେଲୁୟା। ଆମମାନେ ରୋମୀୟ 5 ପର୍ବ ତାର 1 ପଦ ଆମମାନେ ପଢିବା। ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ହାଲେଲୁୟା। ଆମମାନେ ସ୍ଥାନ ଦେଖିବାକୁ ପାଉଛୁ, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ, ଆମେ ଧାର୍ମିକ ଗଣିତ ହେବାରୁ କାହା ଦ୍ୱାରା? ବିଶ୍ୱାସ ଦ୍ୱାରା ଆମେମାନେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଆମେ କେମିତି ଅଛୁ? ଶାନ୍ତିରେ ଅଛୁ। ଯେତେବେଳେ ଆମେ ପ୍ରଭୁଙ୍କର ସହିତ ଥାଇ ଆମେ କେମିତି ଜୀବନ ଯାପନ କରୁଛୁ, ଯଦି ଆମେ ଆଉ ପଛର ଜୀବନକୁ ଯଦି ଦେଖିବା, ତାଠୁ ଆହୁରି କଦର୍ଯ୍ୟର ଜୀବନ ଥିଲା। ଆମେ ଅନେକ ପ୍ରକାର ବିଷୟ ଦେଖୁଥିଲୁ, ବିଭିନ୍ନ ପ୍ରକାର ବିଷୟ ଖାଉଥିଲୁ, ବିଭିନ୍ନ ସ୍ଥାନକୁ ଆମେ ଯାଉଥିଲୁ, କିନ୍ତୁ ଆମେ ଶାନ୍ତିରେ ନଥିଲୁ। କାହିଁକି ଶାନ୍ତିରେ ନଥିଲୁ? ଯେ ଆମେ ପରିତ୍ରାଣ ପ୍ରାପ୍ତ ହେଇନଥିଲୁ ଆଉ ସେ ସତ୍ୟ ବିଷୟକୁ ଆମେ ଜାଣିନଥିଲୁ, ଯୀଶୁଙ୍କର ପ୍ରେମକୁ ଆମେ ଜାଣିନଥିଲୁ। ସେଥିପାଇଁ ଆମେ ଅଶାନ୍ତିର ଜୀବନ ଆମେ ଜିଉଁଥିଲୁ। ବିଭିନ୍ନ ପ୍ରକାର ଭଲ ବିଷୟ ଆମମାନଙ୍କର ଗୃହରେ ଆସିଲେ ମଧ୍ୟ ଆମେ ସେ ସମସ୍ତ ବିଷୟ ଦେଖିକରି ଆମେ କ'ଣ କରୁଥିଲୁ? ଅଶାନ୍ତିର ଜୀବନ ଆକା କାଟିଥିଲୁ। କାହିଁକି ଯେ ସେ ଶାନ୍ତିଦାତାଙ୍କର ଜୀବନ କ'ଣ ଥିଲା? ତାଙ୍କର ସେ ପ୍ରେମ ଆମମାନଙ୍କର ଠାରେ ନଥିଲା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଅଳଙ୍କାର ଆଣିଲେ ମଧ୍ୟ ଆମେ କ'ଣ କରୁଥିଲୁ? ଆମେ ଅଶାନ୍ତିର ଜୀବନ କାଟୁଥିଲୁ। କିନ୍ତୁ ଯେଉଁଦିନ ଆମେ ତାଙ୍କୁ ଜାଣିଲୁ, ସେଇ ଦିନରୁ ଆମେ କ'ଣ ହଉଛୁ? ଏବେ ଆମେ ଶାନ୍ତିରେ ଅଛୁ। ହାଲେଲୁୟା। ଶାନ୍ତି କେବଳ ତାଙ୍କଠାରେ ଅଛି, ପରିତ୍ରାଣ କେବଳ ତାଙ୍କଠାରେ ଅଛି, ତାଙ୍କଠାରେ ସମସ୍ତ ବିଷୟ ରହିଛି। କେବଳ ଆମେ କ'ଣ କରିବାର ଅଛି? ତାଙ୍କ ନାମ ନେଇ ଆମେ ପ୍ରାର୍ଥନା କରିବାର ଅଛି। ଏ ସମସ୍ତ ବିଷୟ ସେ ଆମକୁ କ'ଣ କରିବେ? ସେ ସାହାଯ୍ୟ କରିବେ। ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମେମାନେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଖ୍ରୀଷ୍ଟଙ୍କୁ ଦେଇ ହିଁ ଆମେ କ'ଣ କରୁଛୁ? ଆମେ ଈଶ୍ୱରଙ୍କ ସହିତ ଆମେ ଶାନ୍ତିରେ ଅଛୁ। ନହେଲେ ଆମର ଗୃହରେ ଅନେକ ବିଷୟ ରହିଥିଲା, ଆମେ ଶାନ୍ତିରେ ନଥିଲୁ, ଆମେ ଅଶାନ୍ତିର ଜୀବନ କାଟୁଥିଲୁ, ଆମର ଜୀବନ କଦର୍ଯ୍ୟର ଜୀବନ ଥିଲା, ଆମେ ଅନେକ ପ୍ରକାର କୁକର୍ମରେ ଲିପ୍ତ ରହୁଥିଲୁ। କିନ୍ତୁ ଯେଉଁଦିନ ଆମେ ଯୀଶୁଙ୍କୁ ଜାଣିଲୁ, ସେଇଦିନ ଆମେ କ'ଣ କରୁଛୁ? ଆମେ ସେଇ ଦିନରୁ ଆମେ ଶାନ୍ତିରେ ଅଛୁ। ଆଉ ସେ ଶାନ୍ତିଦାତା ଆମମାନଙ୍କୁ ଶାନ୍ତି ଦେଇ ତାଙ୍କ ସତ୍ୟ ପଥରେ ରଖିଛନ୍ତି ଆଉ ସେ ଆମମାନଙ୍କୁ ପରିତ୍ରାଣ ଦେଇ ଆମମାନଙ୍କୁ ସେ ପରିତ୍ରାଣର ସମସ୍ତ ବିଷୟରେ ଚାଲିବା ପାଇଁ ମଧ୍ୟ ସେ ଆମମାନଙ୍କୁ କ'ଣ କରୁଛନ୍ତି? ସେ ସାହାଯ୍ୟ କରୁଛନ୍ତି। ହାଲେଲୁୟା। ପ୍ରେଜ ଦ ଲର୍ଡ। ପ୍ରେରିତ 2 ପର୍ବ 2:21 ପଦ ପଢ଼ନ୍ତୁ। ଆଉ ଏପରି ଘଟିବ ଯେ, ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ଯେ କେହି ହଉ, ଖାଲି ଖ୍ରୀଷ୍ଟିଆନ ଲୋକ ବୋଲି କୁହାଯାଉନି। ଭାରତର ଯେତେ ଜଣ ଅଛନ୍ତି, ଯେକୌଣସି ଲୋକ ମଧ୍ୟ ପ୍ରଭୁଙ୍କର ନାମ ନେଇ ପ୍ରାର୍ଥନା କରିବ, ସେ ନିଶ୍ଚିତ ଭାବରେ କ'ଣ ହେବ? ପରିତ୍ରାଣ ପ୍ରାପ୍ତ ହେବ। ଆଉ ପ୍ରଭୁ ନିଶ୍ଚିତ ଭାବରେ ତାଙ୍କୁ କ'ଣ କରିବେ? ସେ ସାହାଯ୍ୟ କରିବେ। ଆମେମାନେ ଆଉ ଗୋଟେ ବାକ୍ୟ ଦେଖିବା। ପ୍ରେରିତ 3 ତାର 26 ପଦ ଆମେ ପଢ଼ିବା। ଈଶ୍ୱର ପ୍ରଥମେ ଆପଣମାନଙ୍କ ନିମନ୍ତେ ଆପଣା ସେହି ଦାସଙ୍କୁ ଉତ୍ପନ୍ନ କରି ପ୍ରେରଣ କଲେ, ଯେପରି ସେ ଆପଣମାନଙ୍କ ପ୍ରତ୍ୟେକ ଜଣଙ୍କୁ ନିଜ ନିଜ ଦୁଷ୍ଟତାରୁ ଫେରାଇ ଆଶୀର୍ବାଦ କରନ୍ତି। ଆମମାନଙ୍କର ଦୁଷ୍ଟତାରୁ ଆମମାନଙ୍କୁ କିଏ ଫେରାଇ ଆଣିଛନ୍ତି? ସେ ପରମେଶ୍ୱର ହିଁ ଆମମାନଙ୍କୁ ଫେରାଇ ଆଣିଛନ୍ତି। ଆମମାନଙ୍କର ଜୀବନରେ ଅନେକ ଦୁଷ୍ଟାମି ଥିଲା, ଅନେକ ଖରାପ ବିଷୟ ଥିଲା, ଆଉ ସେ ସ୍ଥାନରୁ ଆମମାନଙ୍କୁ ବାହାର କରି ଆଣି ପରମେଶ୍ୱର ଆଜି ଆମମାନଙ୍କୁ କ'ଣ କରିଛନ୍ତି? ସେ ଆଶୀର୍ବାଦ କରିଛନ୍ତି। ଆଉ ପରମେଶ୍ୱର ସେଇ ବ୍ୟକ୍ତିଙ୍କୁ ଉତ୍ପନ୍ନ କରିକିନା କ'ଣ କଲେ? ଏଇ ଜଗତକୁ ପଠାଇଲେ। ଆଉ ସେଇ ବ୍ୟକ୍ତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ହିଁ ଆମମାନଙ୍କର ଦୁଷ୍ଟତାରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଆମମାନଙ୍କୁ କୁକର୍ମ ଠାରୁ ଉଦ୍ଧାର କରିଛନ୍ତି, ଆମମାନଙ୍କର ଜାଗତିକ ପ୍ରତ୍ୟେକ ଶୈତାନିକ କାର୍ଯ୍ୟ ଠାରୁ ଉଦ୍ଧାର କରି ଆଜି ସେ ଆମମାନଙ୍କୁ କ'ଣ କରିଛନ୍ତି? ଆଶୀର୍ବାଦ କରିଛନ୍ତି। ସେ ଆଜି ଆଶୀର୍ବାଦ କରିଛନ୍ତି ବୋଲି ଆଜି ଆମେ ଏ ସ୍ଥାନରେ ବସିଛୁ। ନାଇଁ ତ ଆଜି ଆମେ ଏ ସ୍ଥାନରୁ ଆମେ କୋଉ ସ୍ଥାନରେ ରହିଥାନ୍ତୁ, ସେଟା ମଧ୍ୟ ଆମକୁ ଜଣା ନଥାନ୍ତା। କାହିଁକି ସେ ଆମମାନଙ୍କର ଦୁଷ୍ଟତାରୁ ଆମମାନଙ୍କୁ ବାହାର କରି ସେ ଆଜି ଆମମାନଙ୍କୁ କ'ଣ କରିଛନ୍ତି? ଆଶୀର୍ବାଦ କରିଛନ୍ତି। ଦିନ ଥିଲା, ମୁଁ ସକାଳେ ଉଠିଲା ସମୟରେ କ'ଣ କରୁଥିଲି? ବ୍ରଶ ମଧ୍ୟ ନ କରି ମୁଁ ଯାଇକିନା ମଦ ଦୋକାନରେ ବସୁଥିଲି, ଆଉ ଗିଲାସ ଧରିକିନା ମୁଁ ମଦ ପିଉଥିଲି। ଏ ପ୍ରକାର ସମସ୍ୟା ମୋ ଜୀବନରେ ଥିଲା। ସକାଳ ସକାଳ ଉଠୁ ଉଠୁ କାହାକୁ ପଦେ ଭଲ କଥା ନ କହି କ'ଣ କରିବାକୁ ଯାଉଥିଲି? ମୁଁ ମଦ ପିଇବାକୁ ଯାଉଥିଲି। ଏ ପ୍ରକାର ଦୁଷ୍ଟତା, ଏ ପ୍ରକାର ଏକ ଗୋଟେ ଖରାପ ଜୀବନ ଠାରୁ ପ୍ରଭୁ ବାହାର କରି ଆଜି ସେ କ'ଣ କରିଛନ୍ତି? ସେ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ଆଜି ଆମେ ଏ ସ୍ଥାନରେ ଆମେ ବସିଛୁ। ହାଲେଲୁୟା। ତ ସେଇ କଥା ଏ ସ୍ଥାନରେ ଲେଖାଯାଏ, ଈଶ୍ୱର ପ୍ରେମରେ ଆପଣଙ୍କର ନିମନ୍ତେ ଆପଣା ସେଇ ଦାସଙ୍କୁ, ଆଉ ସେଇ ଦାସ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଉତ୍ପନ୍ନ କରି ପ୍ରେରଣ କଲେ, ଯେପରି ସେ ଆପଣମାନଙ୍କର ପ୍ରତ୍ୟେକ ଜଣଙ୍କୁ ନିଜ ନିଜ ଦୁଷ୍ଟତାରୁ ଫେରାଇ ଆଶୀର୍ବାଦ କରନ୍ତି। ଆମମାନଙ୍କର ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଆମମାନଙ୍କର ଦୁଷ୍ଟତାରୁ, ଆମମାନଙ୍କର ପ୍ରତ୍ୟେକ ଅନ୍ୟାୟରୁ ବାହାର କରି ଆଜି ଆମମାନଙ୍କୁ କ'ଣ କରିଛନ୍ତି? ସେ ଆଶୀର୍ବାଦ କରିଛନ୍ତି। 3:19, ପ୍ରେରିତ 3:19। ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ଅତଏବ ଯେପରି ଆପଣ ମାନଙ୍କର ପାପ ମୋଚନ ହେବ ବା କ୍ଷମା ହେବ ହୋଇପାରେ, ଏଥି ନିମନ୍ତେ ଆମେ କ'ଣ କରାଯାଉଛି? ଏ ସମସ୍ତରୁ ଯଦି ଉଦ୍ଧାର ପାଇବାର ଅଛି, ତାହେଲେ ଆମେ କ'ଣ କରାଯାଉଛି? ମନ ପରିବର୍ତ୍ତନ କରି ଆମେ ଫେରି ଆସିବାକୁ ହେବ। ଆମେ ମନ ପରିବର୍ତ୍ତନ କରିବାର ଅଛି। ଆମେ ପଛର ବିଷୟକୁ ସବୁ କ'ଣ କରିବାର ଅଛି? ଛାଡ଼ବାର ଅଛି। ତାହେଲେ ସମସ୍ତ ବିଷୟ କ'ଣ ହେବ? ଆମଠାରୁ କ୍ଷମା ହେଇଯିବ, ଆଉ ସେ ଆମକୁ ସାହାଯ୍ୟ କରିବେ। ଏ ସମସ୍ତ ବିଷୟ କାହା ନାମ ନେଇ ପ୍ରାର୍ଥନା କଲେ ହେବ? ସେ ପରମେଶ୍ୱରଙ୍କ ନାମ ନେଇ ଆମେ ପ୍ରାର୍ଥନା କଲେ ସେ କ'ଣ କରିବେ? ଆମ ପାପ ଠାରୁ ସେ ଆମମାନଙ୍କୁ କ୍ଷମା କରିବେ, ଆଉ ମନ ପରିବର୍ତ୍ତନ କରିବା ନିମନ୍ତେ ସେ ଆମମାନଙ୍କୁ ଶକ୍ତି ଦେବେ। ଆଉ ଆମେ ମନ ପରିବର୍ତ୍ତନ କରି ତାଙ୍କ ନିକଟକୁ ଆସିଲେ ସେ ଆମମାନଙ୍କୁ ପ୍ରତ୍ୟେକ ବିଷୟ ଦେଇ ଆମମାନଙ୍କୁ ସେ ସାହାଯ୍ୟ କରିବେ। ସେଥିପାଇଁ ଆମେ କ'ଣ କରିବାର ଅଛି? ମନ ପରିବର୍ତ୍ତନ କରିବା ନିମନ୍ତେ, ଆମେ ଆମର ପାପକୁ ଛାଡ଼ବା ନିମନ୍ତେ, ଆମେ ଆମର ଜୀବନରେ ଥିବା ଅଭ୍ୟାସ ଗୁଡ଼ିକକୁ ଛାଡ଼ବା ନିମନ୍ତେ। ଆମର ଜୀବନରେ ମଧ୍ୟ ଅନେକ ପ୍ରକାର ଅଭ୍ୟାସ ଥିଲା। ମଦ ପିଇବାର ଅଭ୍ୟାସ ଥିଲା, ପୁଡ଼ିଆ ଖାଇବାର ଅଭ୍ୟାସ ଥିଲା, ଖଇନି ଖାଇବାର ଅଭ୍ୟାସ ଥିଲା। ଏ ପ୍ରତ୍ୟେକ ବିଷୟ ଆମମାନଙ୍କର ଜୀବନରେ ରାଜତ୍ୱ କରୁଥିଲା। କିନ୍ତୁ ଦିନେ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲୁ ଯେ ପ୍ରଭୁ, ଏ ସମସ୍ତ ବିଷୟ ଆମେ କ'ଣ କରୁଛୁ? ଆମେ ଜୟଲାଭ କରିବା ପାଇଁ ଚାହୁଁଛୁ, ପ୍ରଭୁ ସାହାଯ୍ୟ କର। ଆଉ ସେ ଦିନେ ସାହାଯ୍ୟ କଲେ ଯେ ସମସ୍ତ ବିଷୟ ମଧ୍ୟ ଆମେ କ'ଣ କରୁଛୁ? ଆମେ ଛାଡ଼ି ପାରିଛୁ। ଆଉ ପ୍ରଭୁ ଆମମାନଙ୍କୁ ସେଇ ଛାଡ଼ବା ପାଇଁ ମଧ୍ୟ ଶକ୍ତି ଦେଇଛନ୍ତି। ଦିନ ଥିଲା, ଆଉ ଆମେ ଗୋଟେ ଗାଁ ଯାଇଥିଲୁ, ଆଉ ସେ ସ୍ଥାନରେ ପ୍ରାର୍ଥନା ସରିଲା ପରେ ଆଉ ମୋର ପକେଟରେ ଖଇନି ପୁଡ଼ିଆ ମୁଁ ଧରିଥିଲି, ଭର୍ତ୍ତି ଭାବେ ଧରିଥିଲି। ଆଉ ସେ ସ୍ଥାନରେ ଏମିତି ଗୋଟେ ମନ ଦେଲେ, ଆଉ ମନରେ ଗୋଟେ ଏମିତି ପ୍ରଭୁ ଗୋଟେ ଭାବନା ଦେଲେ ଯେ ମୁଁ ଭାବିଲି, ଆଉ ହାତ ପୁରାଇଲି, ପକେଟରେ ହାତ ପୁରାଇଲି, ଆଉ ଯେତିକି ବି ଭାଙ୍ଗ ପୁଡ଼ିଆ ଥିଲା ସବୁ ଏମିତି ମୁଠାରେ ଧରିଲି। ଧରିକିନା ଆମର ବାବା ସାମ୍ନାରେ ଥିଲେ, ତାଙ୍କୁ ମୁଁ କହିଲି, ବାବା ଆଗରେ ମୁଁ ବହୁତ କିଛି ଏସବୁ ଖାଇଛି, ଆଉ ଏବେ ମୁଁ ଖାଇବା ପାଇଁ ଇଚ୍ଛା କରୁନାହିଁ। ବୋଧେ ସମସ୍ତ ଖାଇବା ଦ୍ୱାରା ହିଁ ମୋର ଜୀବନ, ମୋର ଶରୀର ସବୁବେଳେ ଖରାପ ଥାଉଛି, ସେଥିପାଇଁ ଏଟା ଆଜିରୁ ମୁଁ କିଛି ମଧ୍ୟ ଖାଇବା ପାଇଁ ଇଚ୍ଛା କରୁନାହିଁ, ଏଟା ତୁମେ ନେଇଯାଅ ବୋଲିକିନା କ'ଣ କଲି, ଆମର ବାବାଙ୍କୁ ସେଠି ଦେଇଦେଲି। ଦେଇଦେଲା ପରେ ଆମର ବାବା କ'ଣ କହୁଛନ୍ତି ଜାଣିଛନ୍ତି କି, ଏତେ ପୁଡ଼ିଆ ଖଇନି ଖାଇବା ପିଲା ତୁଇ କ'ଣ ଛାଡ଼ି ପାରିବୁ? କେବେ ସମ୍ଭବ ନାହିଁ। ସେଟା ଗୋଟେ ରଖିଥା, ଟିକେ ଟିକେ ପକାଇକିନା ଖାଇକିନା ତାପରେ କ'ଣ କରିଦେ, ଛାଡ଼ିଦେ ବୋଲେ। ତାପରେ ମୁଁ ଗୋଟେ କଥା କହିଲି, ପ୍ରଭୁ ମୋତେ ଗୋଟେ ଚାଳନା ଦଉଛନ୍ତି ଆଉ ଗୋଟେ ଭାବନା ଦେଇଛନ୍ତି ଯେ ମୁଁ ଏଟାକୁ ମୁଁ ଛାଡ଼ି ପାରିବି। ଆଜିରୁ ତୁମେ କ'ଣ କର, ଏଟା ନେଇଯାଅ। ଆଉ ଯେଉଁଦିନ ମୁଁ ସେଟା ଦେଇଦେଲି, ଆଉ ପୁନର୍ବାର ସେଟାକୁ ମୁଁ ଦେଖି ମଧ୍ୟ। ହାଲେଲୁୟା। ଆଉ ପ୍ରଭୁ ଶକ୍ତି ଦେବେ। ଯଦି ଆମେ ବିଶ୍ୱାସ କରିବା, ଆମେ ତାଙ୍କଠାରେ ପ୍ରାର୍ଥନା କରିବା, ସେ ଆମମାନଙ୍କୁ ଶକ୍ତି ଦେବେ ଆଉ ସେ ସ୍ଥାନରୁ ମଧ୍ୟ ଆମେ କ'ଣ କରିପାରିବୁ? ଆମେ ବାହାରି ପାରିବୁ। ଆମେ ଶେଷ ବାକ୍ୟ ଦେଖିବା, ଯାହା ଲେଖା ଅଛି ପ୍ରେରିତ 4 ତାର 12 ପଦ। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ହାଲେଲୁୟା। ଆମେ ସ୍ଥାନ ଦେଖିବାକୁ ଚାହୁଁଛୁ, ଦେଖୁଛୁ ଯାହାକି ଲେଖା ଅଛି ତାହାଙ୍କ ଛଡ଼ା, ଯୀଶୁଙ୍କ ଛଡ଼ା ଆମମାନଙ୍କୁ ଏ ଜଗତରେ କୌଣସି ଲୋକ ମଧ୍ୟ ଆମମାନଙ୍କୁ କ'ଣ କରିପାରିବେ ନାହିଁ? ପରିତ୍ରାଣ ଦେଇପାରିବେ ନାହିଁ। ତେବେ ଯଦି ଆମେ ପରିତ୍ରାଣ ପାଇବାର ଅଛି, ଆମେ ଯଦି ତାଙ୍କ ସହିତ ଚାଲିବାର ଅଛି, ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି। ସେହି ବିଷୟ ସ୍ଥାନ ଲେଖାଯାଏ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, କେବଳ ଗୋଟେ ନାମ, ଯୀଶୁ ନାମ। ସେ ନାମ ହିଁ ଆମମାନଙ୍କୁ କ'ଣ କରିବ? ପରିତ୍ରାଣ ଦେବ। ସେ ହିଁ ଆମମାନଙ୍କୁ ସମସ୍ତ ପ୍ରକାର ଜଗତର ସିଷ୍ଟମ ଠାରୁ ବାହାର କରିବା ପାଇଁ ଶକ୍ତି ଦେବ। ଆଉ ସେଦିନ ଆୟୁବଙ୍କୁ ମଧ୍ୟ ତାଙ୍କର ସ୍ତ୍ରୀ କହିଲେ, ତୁମେ ଏତେ ପ୍ରକାର ସମସ୍ୟା ହେଲା, ଏବେ ମଧ୍ୟ ତୁମେ ପ୍ରଭୁଙ୍କୁ କ'ଣ କରୁଛ? ବିଶ୍ୱାସ କରୁଛ। ତାଙ୍କୁ ପରିତ୍ୟାଗ କରି ତୁମେ କ'ଣ କର? ମର କରୁଛନ୍ତି। ମାତ୍ର ଆୟୁବ କ'ଣ କରୁଛନ୍ତି? ସେ କ'ଣ କହୁଛନ୍ତି ତାଙ୍କୁ? ତୁମେ ଗୋଟେ ମୂର୍ଖ ପରି କଥା କହୁଛ ବୋଲିକିନା। ଆମେ ସବୁବେଳେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଏକା ଚାହିଁଥାଉ, ନାଇଁ କି? କେବେ ମଧ୍ୟ ଆମର ଜୀବନରେ କଷ୍ଟ ଆସୁନାହିଁ କି ଦୁଃଖ ଆସୁନାହିଁ, ଏଟା ଆମେ ଚାହୁଁଥାଉ। କିନ୍ତୁ ପରିତ୍ରାଣ ପାଇଥିବା ବ୍ୟକ୍ତି କେବେ ମଧ୍ୟ ପ୍ରଭୁଙ୍କୁ ନିଜ ମୁଖରେ ସେ କ'ଣ କରିବ ନାହିଁ? ଅସ୍ୱୀକାର କରିବ ନାହିଁ। କରିବ କି ନାହିଁ? ଆମେ ଦାନିଏଲଙ୍କର ବିଷୟରେ ମଧ୍ୟ ଦେଖୁଛୁ, ଚାହେ ମୁଁ ସେଓ ଗାତରେ ପଡ଼ିବି ସିନା, ମୁଁ ପ୍ରାର୍ଥନା କରିବାଟା ଛାଡ଼ିବି ନାହିଁ। ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ପ୍ରାର୍ଥନାକାରୀ ହେବେ। ସେମାନେ ସବୁ ସମୟରେ ପ୍ରଭୁଙ୍କ ସହିତ ରହିବେ, କାହିଁକି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଅନୁଗ୍ରହ କରି ସେ ସମସ୍ତ ବିଷୟ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ତାଙ୍କର ନାମ ହିଁ ଆମମାନଙ୍କୁ କ'ଣ କରିବ? ପରିତ୍ରାଣ ଦେବ। ଆଉ ସେ ହିଁ ଆମମାନଙ୍କୁ ତାଙ୍କ ସହିତ ଚାଲିବା ପାଇଁ ସେ କ'ଣ କରିବେ? ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆସନ୍ତୁ, ଏ ଅଳ୍ପ ବାକ୍ୟ ଦେଇ ଆମେ ସମସ୍ତଙ୍କୁ।